ବର୍ତ୍ତମାନ ପାଣିପାଗର ସାମାନ୍ୟ ପରିବର୍ତ୍ତନ ହୋଇଛି ଏବଂ ଯେଉଁଟାକି ତା ପ୍ରଭାବରେ ଆଗାମୀ 4 ଦିନ ପର୍ଯ୍ୟନ୍ତ ଆମର ଓଡ଼ିଶାର ଅଧିକାଂଶ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ରହିବ। କିନ୍ତୁ ଆଜି ଏବଂ ଆସନ୍ତାକାଲି ଯେଉଁଟାକି ଆମର ପ୍ରବଳ ବର୍ଷା ରହିବ, 13 ଏବଂ 14ରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଏବଂ ବିସ୍ତୃତି ପରିମାଣ ବର୍ଷାର ପରିମାଣ ସାମାନ୍ୟ ଅଧିକ ରହିବ ଏବଂ ଯେଉଁଟାକି ଆମର ରହୁଛି କି 15 ତାରିଖରେ ବର୍ଷାର ପରିମାଣ ପୁଣି ସାମାନ୍ୟ ଖସିବ, ଯେଉଁଟାକି ଆପଣଙ୍କର ଆଜି ଏବଂ କାଲି ମୁଖ୍ୟତଃ ଭାବରେ ସକ୍ରିୟ ମୌସୁମୀ ଯେଉଁ ରହୁଛି ତା ଛଡ଼ା ଘୂର୍ଣ୍ଣିବଳ ରହିଛି ତା ପ୍ରଭାବରେ ରହିବ ଏବଂ ଯେଉଁଟାକି 13-14ରୁ ଆମର ମୌସୁମୀ ଯେଉଁ ଲଘୁଚାପ ସମ୍ଭାବ୍ୟ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହୁଛି, ଯେଉଁଟାକି ଉତ୍ତର ବଙ୍ଗୋପସାଗର ଏବଂ ତାର ଆଖପାଖ ଅଞ୍ଚଳରେ ଏବଂ ଯାହା ପରବର୍ତ୍ତୀ ସମୟରେ ସୃଷ୍ଟି ହେବା ପରବର୍ତ୍ତୀ ସମୟରେ ମଧ୍ୟ ଘନୀଭୂତ ହେବାର ସମ୍ଭାବନା ରହୁଛି ଏବଂ ଯାହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବାର ବର୍ତ୍ତମାନ ଯାହା ଅନୁମାନ କରାଯାଉଛି। ଗତ 24 ଘଣ୍ଟାରେ ବର୍ତ୍ତମାନ ସୁଦ୍ଧା ଯେଉଁ ବର୍ଷା ରେକର୍ଡ଼ କରାଯାଇଛି ପ୍ରମୁଖ ବର୍ଷା ଭାବରେ ଆମର ଯାଜପୁରରେ ସର୍ବାଧିକ 150 ମିଲିମିଟର ବର୍ଷା ରେକର୍ଡ଼ କରାଯାଇଛି, ତା ଛଡ଼ା ଆମର ଆହୁରି 13ଟି ସ୍ଥାନରେ ପ୍ରବଳ ବର୍ଷା ରେକର୍ଡ଼ କରାଯାଇଛି। ମୟୂରଭଞ୍ଜ ଯେଉଁଠିକି ଆପଣଙ୍କ ପାଖାପାଖି 9ରୁ 10 ଜାଗାରେ ପ୍ରବଳ ବର୍ଷା ରେକର୍ଡ଼ କରାଯାଇଛି। କେଉଁଝର ଏବଂ ବାଲେଶ୍ୱର ଯେଉଁଟାକି ଆମର ଉତ୍ତର ଓଡ଼ିଶାର ଜିଲ୍ଲା ଗୁଡ଼ିକ ମଧ୍ୟରେ ମୁଖ୍ୟତଃ ଭାବରେ ବର୍ଷାର ପରିମାଣ ସାମାନ୍ୟ ଅଧିକ ରହିଛି, ଯେଉଁଟାକି ପୂର୍ବରୁ ଆକଳନ କରାଯାଉଥିଲା, ଆଜି ମଧ୍ୟ ଅନୁମାନ କରାଯାଉଛି ଉତ୍ତର ଓଡ଼ିଶାରେ ହିଁ ବର୍ଷାର ପ୍ରଭାବ ସାମାନ୍ୟ ଅଧିକ ରହିବ ଦକ୍ଷିଣ ଓଡ଼ିଶା ତୁଳନାରେ। ଅର୍ଥାତ୍ ଆମର ବର୍ତ୍ତମାନ ଯେଉଁ ସ୍ଥିତି ରହୁଛି ଏହି ପ୍ରକାର ସ୍ଥିତି ଆମର ଆଗାମୀ 4 ଦିନ ପର୍ଯ୍ୟନ୍ତ ବଜାୟ ରହିବ। କିନ୍ତୁ ପ୍ରବଳରୁ ଅତି ପ୍ରବଳ ବର୍ଷା ଯେତେବେଳେ ଆମେ କହୁଛୁ ତା'ର ମାତ୍ରା ହେଉଛି ଆପଣଙ୍କର 7ରୁ 20 ସେଣ୍ଟିମିଟର ମଧ୍ୟରେ ବର୍ଷା ଆପଣଙ୍କର ରହିବ 1ରୁ 2ଟି ସ୍ଥାନରେ। କିନ୍ତୁ ପ୍ରବଳ ବର୍ଷା ଯେହେତୁ ରହୁଛି କିଛି ଜିଲ୍ଲାରେ 7ରୁ 11 ସେଣ୍ଟିମିଟର ପର୍ଯ୍ୟନ୍ତ ସର୍ବାଧିକ ପ୍ରଭାବ ଆମର 14 ତାରିଖରେ ରହିବ, ଯେତେବେଳେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ପରେ ଓଡ଼ିଶା ପାଖାପାଖି ପହଞ୍ଚିବ ତା'ର ସର୍ବାଧିକ ପ୍ରଭାବ ଆମର 14 ତାରିଖ ରହିବ ଏବଂ 30ଟି ଜିଲ୍ଲାକୁ ଗତକାଲିର ଯେଉଁ ବିଶ୍ଳେଷଣ ଥିଲା 30ଟି ଜିଲ୍ଲାରେ ଆପଣଙ୍କର ୱାର୍ଣ୍ଣିଂ ଜାରି କରାଯାଇଛି। ଦେଖନ୍ତୁ ବର୍ତ୍ତମାନ ଯଦି ଦେଖିବା ଆମର ଯାହା ଉତ୍ତର ବଙ୍ଗୋପସାଗର ଯେତେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ ତେଣୁ ତାହା ହେଉଛି ସବୁଠାରୁ ଫେଭରେବୁଲ୍ କଣ୍ଡିସନ ଓଡ଼ିଶାରେ ପ୍ରାୟ ସବୁ ଜିଲ୍ଲାରେ ବର୍ଷା ପାଇଁ, ତେଣୁ ଆମେ ଅନୁମାନ କରାଯାଇପାରିବ ଆପଣ ପ୍ରାୟ ଅଞ୍ଚଳରେ ବର୍ଷା ରହିବ କିନ୍ତୁ ଆଭ୍ୟନ୍ତରୀଣ ଓଡ଼ିଶାରେ 14ରୁ ଅଧିକ ରହିବ, 13 ତାରିଖରେ ଉପକୂଳ ଓଡ଼ିଶାରେ ପ୍ରଭାବ ଅଧିକ ରହିବ ନିଶ୍ଚିତ ଭାବରେ। କାରଣ ବର୍ଷା କ୍ରମାଗତ ବର୍ଷାର ବ୍ରେକ୍ ଲାଗିନାହିଁ, ବର୍ତ୍ତମାନ ଯଦି ଦେଖିବା ଆମର କ୍ରମାଗତ ଭାବେ ଯେଉଁଟାକି ଆପଣଙ୍କର ବୁଢ଼ାବଳଙ୍ଗ ହେଲା ତା ଛଡ଼ା ଆମର ଯେଉଁଟା ସୁବର୍ଣ୍ଣରେଖା ଏସବୁ ଅଞ୍ଚଳରେ ଆଉ ବୈତରଣୀ ଏସବୁ ଅଞ୍ଚଳରେ ବର୍ତ୍ତମାନ ଗତକାଲି ଯେଉଁ ଉତ୍ତର ଓଡ଼ିଶାର ଯେଉଁ ରହୁଛି ଉପକୂଳ ସହିତ ଆମର ଆଭ୍ୟନ୍ତରୀଣ ଜିଲ୍ଲାଗୁଡ଼ିକ ବର୍ଷା ରହିଛି, ଯେଉଁଟାକି ଉପର ମୁଣ୍ଡ ରହୁଛି ଆମର ବୁଢ଼ାବଳଙ୍ଗ ହେଲା ତା ଛଡ଼ା ଆପଣ ବୈତରଣୀ ହେଲେ ଏସବୁ ଅଞ୍ଚଳରେ ମଧ୍ୟ ପାଣି ଜଳସ୍ତର ଧୀରେ ଧୀରେ ଫୁଲିବ ଏବଂ ଲଘୁଚାପ କ୍ଷେତ୍ର ସୃଷ୍ଟି ହେଉଛି ତାହା ପ୍ରଭାବରେ ଆମର ଯେଉଁଟାକି ଯେଉଁ ମହାନଦୀର ମଧ୍ୟ ଜଳସ୍ତର ବୃଦ୍ଧି ହେବାର ସମ୍ଭାବନା ରହୁଛି। ଦେଖନ୍ତୁ ଗତକାଲି ଯଦି ଦେଖିବା ଗତକାଲି ଯେଉଁ ବର୍ଷା ଆପଣଙ୍କର ରେକର୍ଡ଼ ହୋଇଛି ଛତିଶଗଡ଼ର ବହୁତ ଅଞ୍ଚଳରେ ଆମର ପ୍ରବଳ ବର୍ଷା ରେକର୍ଡ଼ କରାଯାଇଥିଲା। ଯଦି ପାଖାପାଖି ଆମେ ଦେଖିବା ଆମର ଯେଉଁ ତଥ୍ୟ ବର୍ତ୍ତମାନ ଆମ ପାଖରେ ଅଛି ଗତକାଲିର ଯେଉଁ ତଥ୍ୟ ଅନୁଯାୟୀ ଆପଣଙ୍କର ପାଖାପାଖି ଛତିଶଗଡ଼ର ସର୍ବାଧିକ ବର୍ଷା ଭାବେ ଗତକାଲି ଆମର ରେକର୍ଡ଼ ହୋଇଥିଲା 145.1 ଯେଉଁଟା ରାୟପୁର ପାଖାପାଖି ଅଞ୍ଚଳ ଜିଲ୍ଲା ରହୁଛି, ତା ଛଡ଼ା ମନାରେ ଆପଣଙ୍କ 173, ରାୟପୁରରେ 118 ଏବଂ ଲଭାଙ୍ଗୀରେ ଆଗ୍ରି ଯେଉଁଟାକି ରହୁଛି ସ୍ଥାନ 111, ତିଡ଼ାରେ 110 ଏହିପରି 135, 100 ଏହିପରି ପ୍ରବଳ ବର୍ଷା ଅତି ପ୍ରବଳ ବର୍ଷାର ମାତ୍ରା ଯଥେଷ୍ଟ ଅଧିକ ଥିଲା ଛତିଶଗଡ଼ରେ, ତେଣୁ ନିଶ୍ଚିତ ଭାବରେ ଉପର ମୁଣ୍ଡର ଆପଣଙ୍କର ବର୍ଷା ବଢ଼ିଛି ଏବଂ ଗତକାଲି ଯେଉଁଟା ଦେଖାଯାଉଥିଲା ସକାଳ ସମୟରେ ଯେଉଁ ପାଣି ପ୍ରବେଶ କରୁଥିଲା ଆମର ଯେଉଁଟା ହୀରାକୁଦ ଡ୍ୟାମ୍କୁ ସନ୍ଧ୍ୟା ସମୟରେ ତା'ର ପରିମାଣ ମଧ୍ୟ ବୃଦ୍ଧି ପାଇଛି, ତେଣୁ ନିଶ୍ଚିତ ଭାବରେ ଯେଉଁ ଉପର ମୁଣ୍ଡରେ ବର୍ଷା ବୃଦ୍ଧି ହୋଇଛି ଏବଂ ଯେତେବେଳେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ ତଳ ପଟରୁ ପୁଣି ବର୍ଷା ଆରମ୍ଭ କରିବ, ଉପର ମୁଣ୍ଡରେ ବର୍ଷା ଲାଗି ରହିଛି ତଳ ପଟରୁ ଯେତେବେଳେ ବର୍ଷା ରହିବ ଅଧିକ ମାତ୍ରାରେ ତାହା ବନ୍ୟା ପରିସ୍ଥିତିକୁ ଆପଣଙ୍କର ଆହୁରି ମାନେ ଦୃଢ଼ୀଭୂତ କରିବ ଆଶଙ୍କା। ଦେଖନ୍ତୁ ଲଘୁଚାପ କ୍ଷେତ୍ର ସୃଷ୍ଟି ହେଲେ ଦକ୍ଷିଣ ଆମର ଯେଉଁ ସ୍ଥିତି ରହୁଛି ବର୍ତ୍ତମାନ ଦକ୍ଷିଣ ଉଭୟ ଦକ୍ଷିଣ ଏବଂ ଉତ୍ତର ଏବଂ ଯେଉଁ ରହୁଛି ମଧ୍ୟଭାଗ ରହୁଛି ଓଡ଼ିଶାରେ ପ୍ରାୟ ସବୁ ଅଞ୍ଚଳରେ ବର୍ଷା ରହିବ, ତେଣୁ ଆପଣଙ୍କର ପ୍ରାୟ ଅଞ୍ଚଳରେ ବର୍ତ୍ତମାନ ବନ୍ୟା ପରିସ୍ଥିତି ସୃଷ୍ଟି ହେବାର ସମ୍ଭାବନା ରହୁଛି।